ରାଜ୍ୟରେ ସକ୍ରିୟ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ତୁଆକୁତୁଆ ବର୍ଷା ଜାରି ରହିଛି। ଆହୁରି ତିନି ଦିନ ଯାଏ ଓଡ଼ିଶାରେ କେତେକ ଜିଲ୍ଲାରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେଉଁଝରରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁରରେ ମଧ୍ୟ କେତେକ ସ୍ଥାନରେ ବର୍ଷା ହୋଇପାରେ। ଏହି ସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ବଙ୍ଗୋପସାଗର ସଂଲଗ୍ନ ଜିଲ୍ଲାମାନଙ୍କରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ପାଣିପାଗ ବିଭାଗ ବାରଣ କରିଛି। ଚିନ୍ମୟୀ ସାହୁ ଆମ ରିପୋର୍ଟର ଆମ ସଦାସ ଦାସଙ୍କ ଲାଇଭ୍ ଯୋଡ଼ି ହୋଇଛନ୍ତି ଚିନ୍ମୟୀଙ୍କ ଠାରୁ ଅପଡେଟ୍ ମଧ୍ୟ ନେବା। ଚିନ୍ମୟୀ, ସକାଳୁ ଦେଖୁଛନ୍ତି ପାଗ ପୁରା ଖୋଲା ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି, ରାଜ୍ୟର ତମାମ ଜିଲ୍ଲାରେ ବର୍ଷା ଆରମ୍ଭ ମଧ୍ୟ ହୋଇଗଲାଣି। କେତେ ଦିନ ଯାଏ ବର୍ଷିବ, କ'ଣ ଆସୁଛି ୱେଦର ସମ୍ପର୍କିତ ଅପଡେଟ୍? ନିହାତି ଭାବରେ ନିବେଦିତା, ଯଦି କହିବା ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ଯାହାର ପ୍ରଭାବରେ ଜୁଲାଇ 30 ପର୍ଯ୍ୟନ୍ତ ବର୍ଷା ରହିବାର ଯାହା ସମ୍ଭାବନା ରହିଛି, ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା କହିବା ଯଦି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଯଦି କହିବା କେନ୍ଦୁଝର, ବରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଯାହା ସମ୍ଭାବନା ରହିଛି। ଏବଂ ତା ସହିତ ଯଦି କହିବା ଯେଉଁ ସମୁଦ୍ର ସଂଲଗ୍ନ ଜିଲ୍ଲାଗୁଡ଼ିକ ରହିଛି ସେଗୁଡ଼ିକୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଏବଂ କଟକ, ଭୁବନେଶ୍ୱର ଏବଂ ପୁରୀରେ ମଧ୍ୟ ସାଧାରଣତଃ ବର୍ଷା ରହିବ ଏବଂ ପବନ ସହିତ ଘଡ଼ଘଡ଼ି ବିଜୁଳିର ମଧ୍ୟ ଆଶଙ୍କା କରୁଛି ପାଣିପାଗ ତରଫରୁ। ତେବେ ଚିନ୍ମୟୀ, ଆମେ ବିସ୍ତୃତ ଭାବେ ଆମ ଯେଉଁ ଦର୍ଶକ ଅଛନ୍ତି ତାଙ୍କୁ ଜଣାଇବାକୁ ଚାହିଁବା, କେଉଁ କେଉଁ ଜିଲ୍ଲା ପାଇଁ କ'ଣ କ'ଣ ୱାର୍ଣ୍ଣିଂ ରହିଛି, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, କେଉଁଠାରେ ସ୍ୱଳ୍ପ ହେବ, କେଉଁଠାରେ ମଧ୍ୟମ ହେବ, ମାନେ ସେଟା ଆମେ ଟିକେ ଜଣାଇବାକୁ ଚାହିଁବା। ଯେଉଁ ଦର୍ଶକ ଆମକୁ ଦେଖୁଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି କେଉଁ କେଉଁ ଜିଲ୍ଲା ପାଇଁ କ'ଣ ସବୁ ୱାର୍ଣ୍ଣିଂ ଦିଆଯାଇଛି। ଯଦି କହିବା ବରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ରହିଛି। ଏବଂ ଅନ୍ୟ ଯେଉଁ 12 ଜିଲ୍ଲାଗୁଡ଼ିକ ରହିଲା, ଯଦି କହିବା ଖୋର୍ଦ୍ଧା, ପୁରୀ, କଟକ ଏବଂ ନୟାଗଡ଼, ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ସାଧାରଣର ବର୍ଷା ରହିବ। ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଯେଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ସେଗୁଡ଼ିକ ହେଉଛି ବରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯେଉଁଠିକି ପ୍ରବଳରୁ ଅତିପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ଏବଂ ପୁରା ଅପଡେଟ୍ଟା ଯାହା ରହିଛି ଆଜି ଦିନର, ତାହା ଦିନ 2 ସୁଦ୍ଧା ଆସିଯିବ ନିବେଦିତ। ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ। ଆମ ରିପୋର୍ଟର ସିଧାସଳଖ ଆମକୁ ଯାହା କହୁଥିଲେ ଯେ ଯେଉଁଭଳି ଭାବେ ଆହୁରି ତିନି ଦିନ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି ସେଗୁଡ଼ିକ ମଧ୍ୟ ସେ ଆପଣଙ୍କୁ କହୁଥିଲେ। ତାରି ମଧ୍ୟରେ ଯଦି ଦେଖିବେ ଯେ ରାଜ୍ୟରେ ସକ୍ରିୟ ଯେଉଁ ରହିଛି ମୌସୁମୀ, ଅର୍ଥାତ୍ ଯେତିକି ଆକଳନ କରାଯାଉଥିଲା ବର୍ଷା, ହୁଏତ ସଠିକ୍ ପରିମାଣରେ ବର୍ଷା ହେବ ବା ଯାହା ଅପଡେଟ୍ ଆସିବ ଆମେ ନିହାତି ଆପଣଙ୍କ ନିକଟରେ ଜଣାଇବୁ। 2 ସୁଦ୍ଧା ଆଜିର ଅପଡେଟ୍ ମଧ୍ୟ ଆସି ପହଞ୍ଚିବ।